ବର୍ଷା ଦିନର ସମୟ ଥିଲା। ଅମ୍ରିତା ପରିବା ଆଣିବା ପାଇଁ ବଜାର ଗଲା, ତେବେ ସେ ପଡ଼ିଗଲା। ଭାଗ୍ୟ ଭଲ ଯୋଗୁଁ ପଡ଼ୋଶୀ କକିଳା ତାକୁ ଘର ପର୍ଯ୍ୟନ୍ତ ଛାଡ଼ିକି ଚାଲିଗଲା। ତେବେ ନିଜ ସ୍ତ୍ରୀର ଅବସ୍ଥା ଦେଖି ବୀରେନ୍ଦ୍ର ଡରିଗଲା ଆଉ କହିଲା, ଅମ୍ରିତା ତୁମ ଦେହ କାଦୁଅରେ ପୁରା ସରବର, କ'ଣ ତୁମେ କାଦୁଅରେ ପଡ଼ିଗଲ? ଅମ୍ରିତା କହିଲା, ହଁ ମୁଁ ପରିବା ନେଇକି ଆସୁଥିଲି, ରାସ୍ତାରେ ଗୋଡ଼ ଖସିଗଲା, ମୋ ହାତ ବି ଖଣ୍ଡିଆ ହୋଇଯାଇଛି। ବୀରେନ୍ଦ୍ର କହିଲା, ଆସ ତୁମେ ଏଠାରେ ବସ, ବର୍ତ୍ତମାନ ତୁମେ ବାହାରକୁ ଜମାରୁ ଯିବ ନାହିଁ। କେତେ ବୟସ ହୋଇଗଲାଣି ଆମର, ଗୋଟିଏ ବୋଲି ପୁଅ ଅଛି ଆମର, ତାର ବାହାଘର କରିଦେବା ଉଚିତ। ଅମ୍ରିତା କହିଲା, ବାହାଘର ତ କରିବା, କିନ୍ତୁ ଆମର ଏଇ ଗରିବ କୁଡ଼ିଆରେ ରହିବାକୁ କିଏ ଆସିବ? ବୀରେନ୍ଦ୍ର କହିଲା, ଭଗବାନ ଅଛନ୍ତି ନା, ଭଗବାନଙ୍କ ଉପରେ ଭରସା ରଖ ଅମ୍ରିତା, ଏଇ ନିଅ ପାଣି ପିଅ। ଅମ୍ରିତା କହିଲା, ମୋ କଥା ଛାଡ଼ନ୍ତୁ, ମୁଁ ଠିକ୍ ଅଛି। ବୀରେନ୍ଦ୍ର ତା ସ୍ତ୍ରୀର ଯତ୍ନ ରଖିଲା। ସନ୍ଧ୍ୟାରେ ତାର ପୁଅ ଆସିଲା ଆଉ ଅମ୍ରିତାର ଅବସ୍ଥା ବିଷୟରେ କହି ସେମାନେ ତାକୁ ବାହାଘର ପାଇଁ ମନେଇ ନେଲେ। ସମୟ ଅନୁସାରେ ଅନିକେତର ବାହାଘର ମୋହିନୀ ସହ କରିଦେଲେ, ଯିଏକି ଗୋଟିଏ ମାସରେ ହିଁ ଘରର ଦାୟିତ୍ୱ ତୁଲେଇଲା। ଅମ୍ରିତା କହିଲା, ବହୁ ଏହା ତୁ କ'ଣ କରୁଛୁ? ମୋହିନୀ କହିଲା, ମା ଆପଣ ତ ଜାଣିଛନ୍ତି ବର୍ଷା ଦିନ ଚାଲିଛି, ତେଣୁ ଘରର କାନ୍ଥ ଫାଟିଯାଇଛି, ଏଥିପାଇଁ ମୁଁ ମାଟିରେ ଲିପି ଦେଉଛି। ଅମ୍ରିତା କହିଲା, କିନ୍ତୁ ବହୁ ବର୍ଷା ଉଠେଇଲାଣି, ତୁ ଏକୁଟିଆ କେମିତି କରିବୁ, ମୁଁ ତୋ ସହ ଲିପି ଦେଉଛି। ମୋହିନୀ ଓ ଅମ୍ରିତା ବାହାରେ ମାଟିର ଲେପ ଲଗେଇଲେ। ତେବେ ସାମ୍ନାବାଲା ଧନୀ ବୋହୁ ମାନସୀ ଏହା ଦେଖି କହିଲା, ଲାଗୁଛି ତୁମ ଘରର କାନ୍ଥ ଫାଟିଯାଇଛି, ବର୍ଷା ଭୟରେ ତୁମେ ଲିପୁଛ ନା? ମୋହିନୀ ଏମିତିରେ ଆମକୁ ଏସବୁ ଦରକାର ନାହିଁ, କାରଣ ଆମେ ଧନୀ ଲୋକ। ମୋହିନୀ କହିଲା, ତୁମେ ଠିକ୍ କହୁଛ, କିନ୍ତୁ ଆମେ ଗରିବ, କ'ଣ ଆଉ କରିବୁ? ମାନସୀ କହିଲା, ଠିକ୍ ଅଛି ତୁମ କାମ କର, ମୁଁ ଯାଉଛି। ଏହିପରି ସନ୍ଧ୍ୟାରେ ଅନିକେତ ବର୍ଷାରେ ଭିଜି ଭିଜି ଘରକୁ ଆସିଲା। ମୋହିନୀ କହିଲା, ଆପଣ ତ ବର୍ଷାରେ ପୁରା ଭିଜି ଯାଇଛନ୍ତି, କପଡ଼ା ବଦଳି ନିଅନ୍ତୁ, ନହେଲେ ଆପଣଙ୍କୁ ଜ୍ୱର ହେବ। ଅନିକେତ କହିଲା, ଜ୍ୱର ହେବାକୁ ଦିଅ ମୋହିନୀ, ମୁଁ ଏହାର ଯୋଗ୍ୟ। ପୁଅ ନିଜକୁ ଏପରି କାହିଁକି କହୁଛୁ, କ'ଣ ହୋଇଛି ମୋତେ କହ। ଅନିକେତ କହିଲା, ବାପା କାମ ଚାଲିଗଲା ମୋର, ଆଜି ମୋର କୌଣସି ଭୁଲ ନଥିଲା, କିନ୍ତୁ ତଥାପି ମାଲିକ ମୋତେ କାମରୁ ବାହାର କରିଦେଲା। ଏଇ ବର୍ଷାରେ ମୁଁ କେଉଁଠି ଏବେ ନୂଆ କାମ କରିବି, ଘରେ ରାସନ ନାହିଁ, ପୁଣି ଘରର ମରାମତି କରିବାର ଥିଲା। ମୋହିନୀ କହିଲା, ଆପଣ ସାହସ ହରାନ୍ତୁ ନାହିଁ, ଯେତେବେଳେ ପରିବାର ସାଥିରେ ଅଛି ଭୟ କରିବାର କିଛି ନାହିଁ, ମୁଁ କାଲି କୌଣସି କାମ ଖୋଜିବି। ଅମ୍ରିତା କହିଲା, ବହୁ ତୁ କାମ ଖୋଜିବୁ? ମୋହିନୀ କହିଲା, ମା ମନା କରିବେନି, ଏଇ ବର୍ଷାରେ ମୋ ପରିବାରକୁ ମୋର ଦରକାର, ଆଚ୍ଛା ମୁଁ ରୋଷେଇ କରେ। ପୁଣି ମୋହିନୀ ଯାଇ ଚୁଲ୍ହାରେ ନିଆଁ ଫୁଙ୍କିଲା, କିନ୍ତୁ ବହୁ ସମୟ ପର୍ଯ୍ୟନ୍ତ ନିଆଁ ଚଳେଇ ପାରିଲାନି। ହେ ଭଗବାନ, କେତେ ସମୟ ହୋଇଗଲାଣି, ଲାଗୁଛି ବର୍ଷା ଯୋଗୁଁ କାଠ ନରମ ହୋଇଯାଇଛି। ପୁଣି ମୋହିନୀ କୌଣସି ପ୍ରକାରେ ନିଆଁ ଜଳେଇ ରୋଷେଇ କଲା। ନିଜ ବୋହୁକୁ ନିଆଁ ଜଳେଇବାରେ ଅସୁବିଧା ଦେଖି ଅମ୍ରିତା କହିଲା, ହେ ଭଗବାନ, ଏତିକି ଅଳ୍ପ ବର୍ଷାରେ ଏଇ ଅବସ୍ଥା, ତେବେ ଅଧିକ ବର୍ଷା ହେଲେ କ'ଣ ହେବ? କିଛି ସମୟରେ ସମସ୍ତେ ଖାଇକି ଶୋଇପଡ଼ିଲେ। ଆଗ ଦିନ ମୋହିନୀ ଓ ତାର ସ୍ୱାମୀ କାମ ସନ୍ଧାନରେ ଲାଗିଲେ, କିନ୍ତୁ ସେମାନଙ୍କୁ କେଉଁଠି ବି କାମ ମିଳିଲା ନାହିଁ। କିନ୍ତୁ ମାନସୀର ସ୍ୱାମୀ ଗୌରବ ମୋହିନୀକୁ କାମ ଖୋଜୁଥିବାର ଏକ ଦୋକାନରେ ଦେଖିପାରିଲା। ଗୌରବ କହିଲା, ଆରେ ତୁମେ ତ ଆମ ଘର ପାଖରେ ରହୁଛ, କ'ଣ ହେଲା, ତୁମେ ଚିନ୍ତିତ ଜଣାପଡ଼ୁଛ? ମୋହିନୀ କହିଲା, କାଲି ମୋ ସ୍ୱାମୀଙ୍କର କାମ ଚାଲିଗଲା, ଏଥିପାଇଁ ମୁଁ କାମ ଖୋଜୁଥିଲି, ମୋତେ ରୋଷେଇ ଭଲ ଭାବରେ ଜଣା, କିନ୍ତୁ ଏଠାରେ ତ କାହାକୁ ବି ଦରକାର ନାହିଁ। ଗୌରବ କହିଲା, ଗୋଟିଏ କାମ କର, ତୁମେ ଆମ ଘରେ କାମ କର, ତୁମେ ଚିନ୍ତିତ ଅଛ ଏଥିପାଇଁ କହୁଛି। ଆଉ ଗୋଟିଏ କଥା, ମୋ ସ୍ତ୍ରୀ ଭଲରେ ଖାଇବା ବନେଇବା ଜାଣେ ନାହିଁ, ସେ ଅଧିକ ସମୟ ଫୋନରେ ବ୍ୟସ୍ତ ରୁହେ, ଏଥିପାଇଁ କହୁଛି। ମୋହିନୀ କହିଲା, କ'ଣ ସତରେ ଆପଣ ମୋତେ କାମ ଦେଉଛନ୍ତି? ସେ ମାନସୀ ଦିଦି ମୋତେ ବାହାର କରିବେନି ତ? ଗୌରବ କହିଲା, ନା ସେ ଏପରି କିଛି କରିବନି, କାଲିଠାରୁ ତୁମେ କାମରେ ଆସିବ। ଆଗ ଦିନଠାରୁ ମୋହିନୀ ପାଖ ପଡ଼ୋଶୀଙ୍କ ଘରକୁ କାମ କରିବା ପାଇଁ ଗଲା, ତେବେ ମାନସୀ ଚମକି ପଡ଼ିଲା, ପୁଣି ଗୌରବ ତାକୁ ବୁଝେଇ ଦେଲା। ମାନସୀ କହିଲା, ଆଚ୍ଛା ଆପଣ ତାଙ୍କୁ କାମରେ ରଖିଛନ୍ତି, ପ୍ରଥମେ କହୁଥିଲା ଗରିବ ଲୋକଙ୍କୁ ଟଙ୍କା ଦରକାର ନାହିଁ, ଏପରି କାମ ଚଳିଯାଏ, ଲାଗୁଛି ଏବେ କାମ ଚଳେଇ ପାରିଲାନି। ମୋହିନୀ କହିଲା, ମାନସୀ ଦିଦି ପ୍ରଥମେ ଯାହା ହୋଇଥିଲା ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, କିନ୍ତୁ ଏବେ ମୋତେ କାମ ଦରକାର। ମାନସୀ କହିଲା,
ଆଚ୍ଛା ଠିକ୍ ଅଛି, ମୋ ରୋଷେଇ ଘର ଅଳିଆ ହୋଇପଡ଼ିଛି, ପ୍ରଥମେ ସଫାସୁତୁରା କରି ପକୁଡ଼ି ଛାଣି ନେଇ ଆସ୍। ମୋହିନୀ କହିଲା, ହଁ ମୁଁ ଏବେ ବନେଇକି ଆଣୁଛି। ମୋହିନୀ ତାଙ୍କ ରୋଷେଇ ଘରକୁ ଯାଇ ମଡର୍ଣ୍ଣ ଉପକରଣକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ବାପରେ ବାପ, ଆମ ଗରିବ ରୋଷେଇ ଘରେ ତ ମାଟିର ଚୁଲା ଆଉ କିଛି ବାସନ ଥାଏ, କିନ୍ତୁ ଏଠାରେ କାଚର ସାମାନ ବି ଅଛି। ମାନସୀ ଆସିକି କହିଲା, ଆରେ ଦେଖୁଛ କ'ଣ, କାମରେ ଲାଗିଯାଅ, ଆଉ ହଁ ଯଦି କିଛି ଭାଙ୍ଗିଗଲା ମୋ ଠାରୁ କେହି ଖରାପ ହେବେନି। ମୋହିନୀ କହିଲା, ନା ନା ମାଲିକାଣୀ, କିଛି ହେବ ନାହିଁ, ମୁଁ ଏବେ କାମ କରୁଛି। ମୋହିନୀ ଧନୀ ଘର ରୋଷେଇରେ କାମ କଲା। ଏପରି ସନ୍ଧ୍ୟାରେ ମୋହିନୀ କାମ ସାରି ଘରକୁ ଆସିଲା ଏବଂ ସେ ପୁଣି ଥରେ ରୋଷେଇ କରି ସମସ୍ତଙ୍କୁ ଖାଇବା ପରଷିଲା। ରାତିରେ ଏତେ ବର୍ଷା ହେଲା କି ତାଙ୍କ ଚାଳରୁ ପାଣି ଗଳିଲା, ଆଉ ତାଙ୍କ ମାଟି ଚୁଲା ସହ ବିଭିନ୍ନ ଜିନିଷ ଅଦା ହୋଇଗଲା। ହେ ଭଗବାନ, ସବୁ ବର୍ବାଦ ହୋଇଗଲା, ଡାଲି ଚାଉଳ ଭିଜିଗଲା, ଆଉ ଚୁଲା ବି ଅଦା ହୋଇପଡ଼ିଛି, ଆମେ କାଲି କ'ଣ ଖାଇବା? ଏହିପରି ଆଗ ଦିନ ସକାଳେ ଅନିକେତ, ଘରେ ଖାଇବାକୁ କିଛି ନାହିଁ, ମୋତେ ଭୋକ ଲାଗିଲାଣି, ଆଉ ତୁମମାନଙ୍କୁ ବି ଭୋକ ଲାଗୁଥିବ। ମୋହିନୀ କହିଲା, ହଁ ଆପଣ ଠିକ୍ କହୁଛନ୍ତି, କିନ୍ତୁ ଯେତେବେଳେ ଘରେ ଚୁଲା ଜଳିପାରିବନି ଆମେ କ'ଣ ଖାଇବା? ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ପଡ଼ୋଶୀଙ୍କୁ କିଛି ମାଗୁଛି, ପୁଣି କାମ ପାଇଁ ମୋତେ ଡେରି ହେଲାଣି। ଅମ୍ରିତା କହିଲା, ହଁ ବହୁତ ଯା। ପୁଣି ମୋହିନୀ ତାର କାମରେ ଗଲା ଏବଂ ତାର ମାଲିକାଣୀଙ୍କୁ କହିଲା, ମାନସୀ ଦିଦି, ବର୍ଷା ଯୋଗୁଁ ମୋ ପରିବାର ଭକିଲା ଅଛନ୍ତି, କ'ଣ ତୁମେ ମୋତେ କିଛି ଟଙ୍କା ସାହାଯ୍ୟ କରିବ? ମାନସୀ କହିଲା, କ'ଣ କହିଲୁ, ଦୁଇ ଦିନ ହେଲା କାମକୁ ଆସିଛୁ ଆଉ ହାତ ପାତିଲୁଣି, ଏଥିପାଇଁ ତୁମମାନଙ୍କୁ ରଖିବା କଥା ନୁହଁ, ତୁମେ ଯାଅ ଏଠାରୁ, ମୁଁ ମୋର ରୋଷେଇ ସମ୍ଭାଳି ନେବି। ବହୁ, ଏତେ କାହିଁକି ରାଗୁଛୁ, ଟଙ୍କା ଦେଇଦେ। ମାନସୀ କହିଲା, ନାଇଁ ମା, ଆଜି ଦେଇଦେଲେ କାଲି ପୁଣି ସେପରି କରିବ, ଯାଅ ଏଠାରୁ। ମୋହିନୀ କହିଲା, ଠିକ୍ ଅଛି ଦିଦି। ମୋହିନୀ କାନ୍ଦି କାନ୍ଦି ଘରକୁ ଚାଲି ଆସିଲା। ଏହିପରି ଏବେ ଧନୀ ବୋହୂର ଘରେ କେହି ନଥିଲେ, ସେ ନିଜ ପାଇଁ ପିଜା ବନାଉଥିଲା। ତେବେ ଅଚାନକ କିଛି ଶବ୍ଦ ଶୁଭିଲା, ଯାହା ଶୁଣି ମୋହିନୀ ମାନସୀର ଘରକୁ ଶୀଘ୍ର ଗଲା, ଆଉ ଦେଖିଲା ମାନସୀକୁ କରେଣ୍ଟ ଲାଗିଛି। ସେ କାଠ ସାହାଯ୍ୟରେ ତାକୁ ଛଡ଼େଇଲା। ହେ ଭଗବାନ, ଇଏ ତ କରେଣ୍ଟ ଖାଇ ବେହୋସ ହୋଇଯାଇଛି, ତାଙ୍କୁ ଶୀଘ୍ର ହସ୍ପିଟାଲ ନେଇଯିବାକୁ ପଡ଼ିବ। ମାନସୀର ଘରେ କେହି ନଥିଲେ, ତେଣୁ ମୋହିନୀ ଅନିକେତ ଓ ତାର ଶାଶୁକୁ ଡାକ ଛାଡ଼ିଲା, ଆଉ ସେମାନେ ହସ୍ପିଟାଲ ନେଇଗଲେ, ଯେଉଁଠାକୁ ତାର ପରିବାର ଲୋକ ମଧ୍ୟ ଆସିଲେ। କିଛି ସମୟରେ ତାର ହୋସ୍ ଆସିଲା। ମୋହିନୀ କହିଲା, ଦିଦି ତୁମେ ଠିକ୍ ଅଛ ତ, ତୁମକୁ କରେଣ୍ଟ କିପରି ଲାଗିଲା? ମାନସୀ କହିଲା, ମୁଁ ଅନ୍ୟ ମନସ୍ କରି ସୁଇଚ୍ ବୋର୍ଡରେ ପାଣି ଢାଳି ଦେଇଥିଲି, ଆଉ ଯେତେବେଳେ ମୁଁ ସୁଇଚ୍ ଅନ୍ କରୁଥିଲି କରେଣ୍ଟ ଲାଗିଲା। ମୁଁ ତୁମ ସହ କେତେ ଖରାପ ବ୍ୟବହାର କଲି, କିନ୍ତୁ ତଥାପି ତୁମେ ମୋର ସାହାଯ୍ୟ କଲ, ମୋତେ କ୍ଷମା କରିଦିଅ ମୋହିନୀ। ଶୁଣନ୍ତୁ ଗୌରବ, ଆପଣ ମୋହିନୀର ଘରେ ଗ୍ୟାସ ଓ ରାସନର ବ୍ୟବସ୍ଥା କରନ୍ତୁ। ଗୌରବ କହିଲା, ଠିକ୍ ଅଛି ମାନସୀ, ତୁମେ ନିଜର ଭୁଲ ବୁଝିପାରିଛ, ଏତିକି ଯଥେଷ୍ଟ। ମାନସୀକୁ ନିଜ ଭୁଲର ପଶ୍ଚାତ୍ତାପ ହେଲା, ଆଉ ଗୌରବ ମୋହିନୀର ଘରେ ଗ୍ୟାସ ସିଲିଣ୍ଡର ଓ ରାସନ ପହଞ୍ଚାଇ ଦେଲା। ବର୍ତ୍ତମାନ ମୋହିନୀ ବର୍ଷାରେ ମଧ୍ୟ ରୋଷେଇ କରିପାରୁଥିଲା।